Audio Jungle. ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓଟି ରହିଛି 25 ବର୍ଷ ତଳେ ଫାଶୀ ଖୁଣ୍ଟରେ ଝୁଲିଥିଲା ଲକ୍ଷ୍ମଣ ନାୟକ, ଜେଲର କହିଲେ ଲୋମ ଟାଙ୍କୁରା କାହାଣୀ। ନିର୍ଭୟା ଗଣଦୁଷ୍କର୍ମ ଘଟଣାର ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦେବା ନେଇ ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଉଛି, ସେତେବେଳେ ଫାଶୀକୁ ନେଇ ଭିନ୍ନ ଭିନ୍ନ କଥା ସମସ୍ତଙ୍କ ମନକୁ ଆସୁଛି। କେମିତି ଫାଶୀ ଦିଆଯାଏ, ଫାଶୀ ଦେବା ପୂର୍ବରୁ ଅପରାଧୀ ସହ କ'ଣ ଘଟେ, ଫାଶୀ ପରେ କ'ଣ କରାଯାଏ, ଏମିତି ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ 25 ବର୍ଷ ତଳେ ଫାଶୀ ଖୁଣ୍ଟରେ କେମିତି ଝୁଲିଥିଲା ଲକ୍ଷ୍ମଣ ନାୟକ? ଦୁଷ୍କର୍ମକାରୀ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲର ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। 1994 ମସିହା ଜୁଲାଇ ମାସର ଶେଷ ଥର ପାଇଁ ବ୍ରହ୍ମପୁର ଜେଲରେ ହିଁ ଫାଶୀ ଦିଆଯାଇଥିଲା। ତେବେ ଫାଶୀ ଦେବା ପୂର୍ବରୁ କ'ଣ ଥିଲା ଲକ୍ଷ୍ମଣର ମାନସିକ ସ୍ଥିତି? କୁକର୍ମ ପାଇଁ ଅନୁତପ୍ତ ଥିଲା କି ଦୋଷୀ ଲକ୍ଷ୍ମଣ ନାୟକ? ସେ ସମୟର ପୂରା କାହାଣୀ ବଖାଣିଛନ୍ତି ତତ୍କାଳୀନ ସହାୟକ କରାପାଲ ନିରାକାର ପାଢ଼ୀ। ଜେଲରଙ୍କ କହିବା ମୁତାବକ, ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦେବା ପୂର୍ବରୁ ମହାରାଷ୍ଟ୍ରରୁ ଦୁଇ ଜଣ ଜହ୍ଲାଦ ଆସିଥିଲେ। ଦୁଇ ଜହ୍ଲାଦ କଦଳୀ ଓ ଗୁଆ ଘିଅ ଦେଇ ଫାଶୀ ଦଉଡ଼ିକୁ ପ୍ରସ୍ତୁତ କରିଥିଲେ। ଫାଶୀ ଦେବା ପୂର୍ବରୁ ଦୋଷୀର ମାନସିକ ଶାନ୍ତି ପାଇଁ ତାକୁ ଭାଗବତ ଶୁଣାଯାଇଥିଲା। ଆଉ ଯେଉଁଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା, ସେଦିନ ଭୋର ସକାଳୁ ଦୋଷୀକୁ ଗାଧୋଇ ଦେଇ ତାକୁ ନୂଆ ପୋଷାକ ପିନ୍ଧାଇ ଫାଶୀ ଖୁଣ୍ଟ ପାଖକୁ ଟାଣି ଆଣି ନିଆଯାଇଥିଲା। ତେବେ ଏହି ପୂରା ଘଟଣାକ୍ରମ ଏତେ ସହଜ ନଥିଲା। ଲକ୍ଷ୍ମଣ ନାୟକଙ୍କ ଫାଶୀଦଣ୍ଡ ଆସିଷ୍ଟାଣ୍ଟ ଜେଲରଙ୍କୁ ଏତେ ବିବ୍ରତ କରିଥିଲା ଯେ 3 ଦିନ ଯାଏଁ ଠିକ୍ରେ ସେ ଶୋଇପାରିନଥିଲେ। 1994 ପରେ ଓଡ଼ିଶାରେ ଏହା ପରଠାରୁ ଆଉ କେବେ କାହାରିକୁ ଫାଶୀ ଦିଆଯାଇନାହିଁ। ଓଡ଼ିଶାର ବ୍ରହ୍ମପୁର ଜେଲରେ ହିଁ କେବଳ ଫାଶୀ ଦେବାର ବ୍ୟବସ୍ଥା ରହିଛି। ତ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।